ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜୁଣିଆ ବଜାରରେ ରବିବାର ସନ୍ଧ୍ୟା ସମୟରେ ଦୁଇଜଣ ମୋଟରସାଇକେଲ ଆରୋହୀ ରାସ୍ତାରେ ଯାଉଥିବା ଦୁଇଜଣ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲେ, ଫଳରେ ଗୁରୁତର ଅବସ୍ଥାରେ ଦୁଇଜଣଙ୍କୁ ବାଲେଶ୍ୱର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଦୁଇଜଣ ମୋଟରସାଇକେଲ ଆରୋହୀ ଗୋପାଳପୁର ବଜାରରୁ ଅଞ୍ଜିଗ୍ରାମକୁ ଫେରୁଥିବା ବେଳେ ଜୁଣିଆ ବଜାରରେ ଅନ୍ୟ ଦୁଇଜଣ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲେ। ନିକଟରେ ଥିବା ଫତେପୁର ଗ୍ରାମର ନେତାଜୀ କ୍ଲବର ଯୁବକମାନେ ଦୁର୍ଘଟଣା ଘଟାଇଥିବା ଜୟନଗର ଗ୍ରାମର ହରିହର ପରିଡ଼ାଙ୍କ ପୁତ୍ର ସୁବ୍ରତ ପରିଡ଼ା ଏବଂ ବାଳଙ୍ଗ ଗ୍ରାମର ମଦନ ଧଳଙ୍କ ପୁତ୍ର ବିଭୂତିଭୂଷଣ ଧଳକୁ ନେଇ ଯୁବକ ସଂଘ ଘରେ ପୁରାଇ ରଖିଛନ୍ତି। ରବିବାର ସନ୍ଧ୍ୟାରେ ଏହି ଘଟଣା ଘଟିବା ପରେ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ସୋମବାର ସନ୍ଧ୍ୟା ସୁଦ୍ଧା ଏହି ଯୁବକ ଦ୍ୱୟଙ୍କୁ ପୋଲିସ ଉଦ୍ଧାର କରିପାରିନାହିଁ। ଦୁଇ ଦିନ ହେଲା ପୁଅ ଆସିଥିଲା ଗୋପାଳପୁର, ଆଉ ଗୋପାଳପୁର ଦୁଇ ଦିନ ହେଲା କିଛି ଫେରିନି। ଆମେ ଆଜି ସେ ଖବର ପାଇଲି ଯେ ଫତେପୁର ଥାନାରେ ରଖିଛନ୍ତି, କ୍ଲବର ଚାବି ପକେଇ ମାଡ଼ ଗାଳି ଦେଇଛି। ଆଉ ଦୁଇ ଦିନ ଆମେ କିଛି ଖାଇନୁ ସାର, ମୁଁ ଜାଣିନି ଘର ପାଖରେ କାହିଁକି ପିଏନି, ତାର ବାହାରେ କିଏ କରନ୍ତି ମୁଁ ଆଉ ଜାଣିନି। ଥାନାରେ ଆସିକି ଦୁଇ ଦିନ ଖବର ପାଇନି, ତାପରେ ଥାନାରେ ଗୋଟେ ଦେଇଛି, ହେଉଛି ଏଫଆଇଆର ଦେଇଛି। ଆଉ ଦେଲା ପରେ ଥାନାବାଲା କହିଲେ ହଉ ତୁମେ ଯିବ, ହେଉଛି ଆମେ ଏକ ଗୋଟେ ଘଣ୍ଟା ପରେ ଆମେ କ'ଣ ହେଇଛି ଆମେ ବୁଝୁ। ପିଲା କାଲି ସାର ଆମ ଘର ଭିତରୁ ଆସିଛି 6:30, ଆଉ 6:30 ଆଉ ରାତି ସାରା ଫୋନ୍ ଫାନ୍ କିଛି ନାହିଁ, ସକାଳୁ କିଛି ଆଣି ଫୋନ୍ ଫାନ୍ ନାହିଁ। ସକାଳୁ ମୁଁ ଖବର ପାଇନି ଯେ କହିଲେ ସେ ଫତେପୁର ଥାନାରେ ତାକୁ ମାଡ଼ ଗାଳି ଦେଇକି ତାକୁ କ୍ଲବରେ ରଖିଛନ୍ତି। ଆଉ ମୁଁ ଏଠି ଆସି ଦେଖିଲା ବେଳକୁ କ୍ଲବର ତାକୁ ଚାବି ବହି ରଖିଛନ୍ତି, ଆମକୁ ଛାଡ଼ୁନାହାନ୍ତି ଏଠି ଦେଖିବା ପାଇଁ, ଆଉ ଖାଇବା ପିଇବା ଦେଉନାହାନ୍ତି, ସେଠି ରଖିଛନ୍ତି।